ମର୍ଣ୍ଣିଂ ଷ୍ଟୁଡେଣ୍ଟ ମାଇଚାଲ କବିତା ପ୍ରଧାନ ଓଡ଼ିଆ ଟିଚର ଷ୍ଟାଣ୍ଡାର୍ଡ 3 ପିଲାମାନେ ଆମେ କଣ ପଢୁଛେ ଚାପ୍ଟର 6 ସଫଳତାର ମନ୍ତ୍ର କେମିତି ସୁବୋଧ ବୋଲି ଗୋଟେ ପିଲା ଥିଲା ସେ କେମିତି ସେ ଚାହୁଁଥିଲା ବିନା ପରିଶ୍ରମରେ କେମିତି ପରୀକ୍ଷାରେ ଫାଷ୍ଟ ହବ ଭଲ ନମ୍ବର ରଖିବ ସମସ୍ତେ ତାକୁ ଭଲ ପାଇବେ ବାପା ମା ଗୁରୁଜନ ସାଙ୍ଗସାଥି ତାର ଅଳସ୍ୱାମୀ ସେ ଥିଲା କିନ୍ତୁ ସେ ଭାବୁଥିଲା କେମିତି ମନ୍ତ୍ର ବଳରେ ମୁଁ ଶ୍ରେଣୀରେ ପ୍ରଥମ ହେବି ଆଜି ଆମେ ସେଇ ଚାପ୍ଟରଟି ପଢ଼ିଥିଲେ ଆଜି ଆମେ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡିକ କଣ କରିବା ଆଲୋଚନା କରିନେବା ଅଭ୍ୟାସ ସୁବୋଧ ଭଲ ପାଠ ନ ପଢିବାର କାରଣ କଣ କଣ ପାଇଁ ସେ ଭଲ ପାଠ ପଢେନି ସେ ତାର ପାଠ ପଢାରେ ମନ ନଥାଏ ତେଣୁ ସେ ଭଲ ପାଠ ପଢେନି କଣ ଭାବୁ ଭାବୁ ସୁବୋଧର ଆଖି ଦୁଇଟା ଚକ୍ ଚକ୍ ହୋଇ ଉଠିଲା କଣ ଭାବୁ ଭାବୁ ସେ ଭାବେ କେମିତି ଜଣେ ମନ୍ତ୍ର ଦିଅନ୍ତା ସାଧୁ ସାଧୁମାନଙ୍କ ଠାରୁ ମନ୍ତ୍ର ଶୁଣିଲା ଜଣେ ବାବୁ ଆସୁ ଜଣେ ସାଧୁ ଗାଁରେ ଅଛନ୍ତି ସେ ରାତିରେ ଉଭାର ହେଇଯାଉଛନ୍ତି ସେ କଥା ଶୁଣେ ତା ଆଖି ଦୁଇଟା କଣ ହେଲା ଚକ୍ ଚକ୍ ହୋଇ ଉଠିଲା ସୁବୋଧର ଗାଁ ମୁଣ୍ଡରେ ସାଧୁ ଆସି କଣ କରୁଥିଲେ ସୁବୋଧର ସାଧୁ ଆସି ଦିନବେଳା କଣ କରୁଥିଲେ ଏକ ଗୋଡ଼ରେ ଠାକୁରାଣୀଙ୍କୁ ଧ୍ୟାନ କରୁଥିଲେ ସନ୍ଧ୍ୟାବେଳେ ପୁରାଣ ପାଠ କରୁଥିଲେ ଏବଂ ରାତିରେ ଉଭାନ ହେଇଯାଉଥିଲେ ଗାଁର ମୁରବୀ ଲୋକଟି ସୁବୋଧକୁ କଣ କହିଥିଲେ ଗାଁର ମୁରବୀ ଲୋକଟି ସୁବୋଧକୁ କହିଥିଲେ ତୁମେ ସନ୍ଧ୍ୟାବେଳେ ଯାଇ ସାଧୁଙ୍କୁ ଦେଖା କର ସେ ଦୟା କରିବେ ତୁମ ବିଦ୍ୟା ପଢ଼ାଇବା ପାଇଁ ମନ୍ତ୍ର ଶିଖାଇ ଦେବେ ସୁବୋଧ କେଉଁ ଉଦ୍ଦେଶ୍ୟରେ ସାଧୁଙ୍କ ପାଖକୁ ଯାଇଥିଲା ସେ ତାଙ୍କ ଠାରୁ ମନ୍ତ୍ର ଆଣିବ ଏବଂ ମନ୍ତ୍ର ବଳରେ କେମିତି ସେ ସଫଳତା ପାଇପାରିବ ସେଇ ଉଦ୍ଦେଶ୍ୟରେ ସାଧୁ ବାପାଙ୍କ ପାଖକୁ ସେ ଯାଇଥିଲା ପାଠ ଭିତରୁ ମନେ ପକାଇ ଆସ ନମ୍ବର 2 ଆମେ ଉତ୍ତର କହିଲୁ ବିଦ୍ୟା ଲାଭ ପାଇଁ କଣ ଲୋଡ଼ା ବୋଲି ସାଧୁ କହିଥିଲେ ବିଦ୍ୟା ଲାଭ ପାଇଁ କଣ ଲୋଡ଼ା ସାଧନା ଲୋଡ଼ା ବୋଲି ସାଧୁ କହିଥିଲେ ସ୍କୁଲ ଛାତ୍ରର କେଉଁଥିରେ ଦରକାରୀ ବିଦ୍ୟା ରହିଥାଏ ସ୍କୁଲ ଛାତ୍ରର ସାଧନା ବଳରେ ଦରକାରୀ ବିଦ୍ୟା ରହିଥାଏ ସୁବୋଧ ସାଧୁଙ୍କୁ ଅଡ଼ି କରି କଣ କହିଥିଲା ସୁବୋଧ ସାଧୁଙ୍କୁ ଅଡ଼ି କରି କହିଥିଲା ବାବା ମତେ ଯେମିତି ହେଲେ ମନ୍ତ୍ରଟିଏ ଶିଖାଇ ଦିଅନ୍ତୁ ସୁବୋଧ ସାଧୁଙ୍କୁ ଅଡ଼ି କରି ସୁବୋଧ ମନ୍ତ୍ରଟିକୁ କାହିଁକି ସହଜରେ ମନେ ରଖିପାରିଲା ନାହିଁ କାରଣ ମନ୍ତ୍ରଟି ଲେଖା ନଥିଲା ତାଙ୍କୁ ପ୍ରତିଦିନ ଶୁଣି ଶୁଣି ମନେ ରଖିବାରେ କଷ୍ଟ ହେଉଥିଲା ସଫଳତାର ମୂଳ ମନ୍ତ୍ର କଣ ସଫଳତାର ମୂଳ ମନ୍ତ୍ର ପରିଶ୍ରମ କରିବା ପରିଶ୍ରମରେ ହିଁ ସଫଳତା ମିଳିଥାଏ କାହାକୁ କାହା ସହିତ ଯୋଡ଼ିବାକୁ ହେବ ଆସ ଆମେ ଯୋଡ଼ିବା ସୁବୋଧ ଅଳସ୍ୱାମୀ ସେ ଜଣେ ଅଳସୁଆ ଥିଲା ସାଧୁ ବାବୁ ଉଭାନ ହୋଇଯିବା ବିଦ୍ୟା ଲାଭ ସାଧନା ଲଢ଼ା ପରିଶ୍ରମ ସଫଳତାର ମୂଳ ମନ୍ତ୍ର ନମ୍ବର 4 ଆସ ଏଗୁଡ଼ିକ ବୁଝିବା ପାଇଁ ଆମେ ଅର୍ଥ ଖୋଜିବା ବାହା ବାହା ଦେବା ମାନେ ପ୍ରଶଂସା କରିବା ଅଳସ୍ୱାମୀ କରିବା କାମ ନ କରି ବସି ରହିବା ଉଭାନ ହେବା ଶୂନ୍ୟରେ ମିଳାଇ ଯିବା ମୁରବୀ ଲୋକ ଗାଁର ବୟସ୍କ ଭଦ୍ରଲୋକ ମୂଳ ମନ୍ତ୍ର ଯାହାକୁ ନେଇ ସଫଳତା ଲାଭ କରିବେ ସାଧନା ଲୋଡ଼ା ବହୁ ଚେଷ୍ଟା କରିବା ଆସ ଆମେ ବାକ୍ୟ କରିବା ଅଳି କରିବା ଛୋଟ ପିଲାଟି ମା ପାଖରେ ଅଳି କରୁଛି ନିରାଶ ହେବା ସାଧୁ ବାବାଙ୍କ ପାଖକୁ ଯାଇ ସେତେ ମନ୍ତ୍ର ଶିଖାଇ ନ ଦେଇ କହିଲେ କଣ ହେଇଥିଲା ସୁବୋଧ ନିରାଶ ହୋଇପାରିଥିଲା ଲୋଡ଼ା ମୋର ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ କୌଶଳ କରି ଯେକୌଣସି କାମ ହାସଲ କପଟି ମାନେ ସାଧାରଣତଃ କୌଶଳ କରି କାମ ହାସଲ କରିଥାନ୍ତି କଣ କରିବ ତୁମର ଯଦି ପାଠ ମନେ ନ ରହୁଛି ତୁମେ କଣ କରିବ ବାରମ୍ବାର ପାଠକୁ ଆମେ ଅଭ୍ୟାସ କଲେ ବିଦ୍ୟା ମନେ ରହିବ କୌଣସି ସାଧୁ ତୁମ ନିକଟକୁ ଆସିଲେ କଣ କରିବ ତମେ ତାଙ୍କୁ ପ୍ରଣାମ କରିବ ତାଙ୍କୁ ଅତିଥି ସତ୍କାର କରିବ ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେପରି ବ୍ୟବସ୍ଥା କରିବ ମୂଳ ମନ୍ତ୍ରର ଅର୍ଥ ନିମ୍ନରେ ଲେଖା ଅର୍ଥ ମଧ୍ୟରୁ କେଉଁଠି ପାଖ ଘରେ ଠିକ୍ ଚିହ୍ନ ଦିଅ ମୂଳ ମନ୍ତ୍ରର ଅର୍ଥ କଣ ମୂଳ ମନ୍ତ୍ରର ମୂଳ ଯାହାକୁ ନେଇ ସଫଳତା ଲାଭ କରିବୁ ପ୍ରଥମ ମନ୍ତ୍ର ଓମକାର ମୂଳ ମନ୍ତ୍ର କହିଲେ
ଯାହାକୁ ନେଇ ସଫଳତା ଲାଭ କରିହୁଏ। ତଳେ ଦିଆଯାଇଥିବା କଥା ଗୁଡ଼ିକ କାହାର ବନ୍ଧନୀରୁ ନାମ ନାମ ବାଛି ଆଣିବା। ସେ ଜଣେ ସିଦ୍ଧ ବାବା ସାଧୁ ବାବା। ଆଜ୍ଞା ମୋତେ ଦୟା କରନ୍ତୁ, ମୋର ବିଦ୍ୟା ବଢ଼ାଇବା ପାଇଁ ମନ୍ତ୍ର ଶିଖାଇ ଦିଅନ୍ତୁ। ଏ କଥା କିଏ କହିଥିଲେ? ସୁବୋଧ କହିଥିଲେ। ବିଦ୍ୟା ଲାଭ ପାଇଁ ସାଧନା ଲୋଡ଼ା, ଏ କଥା କିଏ କହିଥିଲେ? ସାଧୁ ବାବା କହିଥିଲେ। ତୁମେ ସେଭଳି ଚିନ୍ତା କର ନାହିଁ, କିଏ କହିଥିଲେ? ସାଧୁ ବାବା ସୁବୋଧ କହିଥିଲେ। ଜ୍ଞାନ ସେଇ ସଫଳତାର ମଧୁର ଫଳ ପାତ୍ର, କିଏ କହିଥିଲେ? ସାଧୁ ବାବା। ନମ୍ବର ଟେନ୍, ଫୋର୍ ସ୍ତମ୍ଭ ସହିତ ଆମେ ଫୋର୍ ସ୍ତମ୍ଭକୁ ଯୋଡ଼ିବା, ତା ବିପରୀତ ସଫଳତା ବିଫଳତା, ସମ୍ଭବ ଅସମ୍ଭବ, ଦିନ ରାତି, ଦରକାରୀ ଅଦରକାରୀ, ନିରାଶ ନିରାଶା ଆଶା। ତାହେଲେ ଆମ ଚାପ୍ଟର ସିକ୍ସ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଲା। ତୁମକୁ ହୋମୱାର୍କ ଦେବି, ତୁମେମାନେ ଲେଖିନେବ।